ନମସ୍କାର ଦର୍ଶକ ବନ୍ଧୁ, ମୁଁ କାହ୍ନା ଆପଣଙ୍କ ପାଖକୁ ଆଜି ନେଇକି ଆସିଛି ଗୋଟେ ବହୁତ ବଢ଼ିଆ ଟପିକ୍। ଟପିକ୍ଟିର ନାଁ ହେଉଛି business versus investment. Friends, business କଲେ ଭଲ ଇନକମ୍ ରହିବ ନା ଇନଭେଷ୍ଟମେଣ୍ଟ କଲେ ଭଲ ଇନକମ୍ ରହିବ? କ'ଣ କଲେ ଭଲ ଇନକମ୍ ରହିବ, ଆମେ ଭିଡ଼ିଓଟିରେ ସମ୍ପୂର୍ଣ୍ଣ ସୂଚନା ଜାଣିବା। ତ ପ୍ଲିଜ୍ ଦୟାକରି ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ହଁ, ଗୋଟେ ରିକ୍ୱେଷ୍ଟ ମଧ୍ୟ କରିବି, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚିତ ଭାବରେ କରିବେ। ଆଉ ଭିଡ଼ିଓଟିକୁ ସବସ୍କ୍ରାଇବ୍ କଲେ ମୋର ମନୋବୃତ୍ତି ବଢ଼ିବ ଆଉ ମୁଁ ଯେଉଁ ଏହିସବୁ ବିଷୟ ଉପରେ ରିସର୍ଚ୍ଚ କରୁଛି ଆଉ ଆପଣଙ୍କୁ ଭିଡ଼ିଓ କରିକି କହୁଛି, ୟା ଉପରେ ମୋର ମନୋବଳ ଆହୁରି ବଢ଼ିବ। ସେଥିପାଇଁ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଭିଡ଼ିଓଟିକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଏବଂ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ଭିଡ଼ିଓଟି ଆଗ ଆରମ୍ଭ କରିବା ଆଗରୁ, ବିଜନେସ୍ ଭର୍ସେସ୍ ଇନଭେଷ୍ଟମେଣ୍ଟ ଏ ଉପରେ ଡିଟେଲ୍ସ ଆଲୋଚନା କରିବାକୁ ଆମେ ଯାଉଛେ। ଆଉ ଏଇ ଯେଉଁ ଜିନିଷଟି ଆପଣ କେବଳ ମୋ କଥାରେ ପଡ଼ିକି ଷ୍ଟାର୍ଟ କରିଦେବେ, ଏକଥା ମୁଁ କହୁନି। ଆପଣ ଶୁଣନ୍ତୁ ମୁଁ କ'ଣ କହୁଛି, ତା ଉପରେ ପ୍ରପର୍ ରିସର୍ଚ୍ଚ କରନ୍ତୁ। ଆପଣଙ୍କର ଯିଏ ଅଛନ୍ତି ଭଲ ଅଭିଜ୍ଞ ଲୋକ, ତାଙ୍କ ସହିତ ମଧ୍ୟ କିଛି ତାଙ୍କଠାରୁ ପରାମର୍ଶ ନିଅନ୍ତୁ, ତାପରେ ଯାଇକି ଆପଣ ଆଗକୁ ବଢ଼ନ୍ତୁ। ଠିକ୍ ଅଛି? ତ ଫ୍ରେଣ୍ଡସ୍, ଆମେ ଆଉ ଲେଟ୍ ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ କହିବାକୁ ଚାହିଁବି, ଆପଣଙ୍କର ମେନ୍ ବିଜନେସ୍ କରିବା ପୂର୍ବରୁ ଆପଣ ପ୍ରଥମେ କ'ଣ କରୁଛନ୍ତି? ଜବ୍ କରୁଛନ୍ତି କି କୌଣସି କାମ କରୁଛନ୍ତି କି କୌଣସି ବି ପ୍ରଫେସନ୍ରେ ଅଛନ୍ତି, ଆପଣ ଚାହୁଁଛନ୍ତି ନାହିଁ, ମୁଁ ଆଉ ଏ ପ୍ରଫେସନ୍ ରହିବିନି, ନିଜ ଗୋଡ଼ରେ ନିଜେ ଠିଆ ହେବି, ନିଜେ ଇନକମ୍ କରିବି। ଠିକ୍ ଅଛି? ତ ଏଇଟା ଖାଲି ଭାବିଦେଲେ ହୁଏନି। ଏଇଟା ହେଉଛି ଗୋଟେ ବହୁତ ବଡ଼ ରିସ୍କ। ଯଦି ଆପଣ ମାନେ ୱିଦାଉଟ୍ ଏନି କୌଣସି ମାନେ ରିସ୍କରେ ଆପଣ ଯଦି ପଇସା ଇନକମ୍ କରୁଛନ୍ତି, ମନ୍ଥଲି ଗୋଟେ ଫିକ୍ସ ଆମାଉଣ୍ଟ ଆପଣଙ୍କ ଆକାଉଣ୍ଟକୁ ଆସୁଛି, ତାହେଲେ ଆପଣ ସେଥିରୁ ହଠାତ୍ ବାହାରି ଯାଆନ୍ତୁନି, ହଠାତ୍ ବିଜନେସ୍ ଆଡ଼କୁ ଆଗାନ୍ତୁନି। ତା'ର ଗୋଟେ ପ୍ରୋସେସ୍ ହେଉଛି କି ଆପଣ ପ୍ରଥମେ ଇନଭେଷ୍ଟିଂରେ ଧ୍ୟାନ ଦିଅନ୍ତୁ। ଇନଭେଷ୍ଟିଂରେ କେମିତି ଧ୍ୟାନ ଦେବେ? ଇନଭେଷ୍ଟିଂର ବହୁତ ଗୁଡ଼ିଏ ସୋର୍ସ ଅଛି। ଫାଷ୍ଟ ଗୋଟେ ହେଉଛି, ଇନଭେଷ୍ଟିଂର ସୋର୍ସ ଅଛି ସେୟାର ମାର୍କେଟ। ଖାଲି ସେୟାର ମାର୍କେଟ କହିଦେଲେ ସେୟାର ମାର୍କେଟ ବୋଲି ଗୋଟିଏ ସୋର୍ସ ନୁହେଁ। ସେୟାର ମାର୍କେଟରେ ବହୁତ ଗୁଡ଼ିଏ ଟାଇପ୍ ଅଛି। ଇକ୍ୱିଟି ଅଛି, ଯେଉଁଠି ସେୟାର୍ସ ଆପଣ କିଣିକି ହୋଲ୍ଡ କରିପାରିବେ ବହୁତ ଲଙ୍ଗ୍ ଟାଇମ୍ ପାଇଁ। ଆପଣ ଲାଇଫ୍ ଲଙ୍ଗ୍ ହୋଲ୍ଡ କରିପାରିବେ ଆଉ ସେଥିରେ ଆପଣଙ୍କୁ ପ୍ରଫିଟ୍ ନିଶ୍ଚିନ୍ତ ଭାବରେ ହେବ। ସର୍ଟ ଟାଇମ୍ ପ୍ରଫିଟ୍ ହେବନି, ଲଙ୍ଗ୍ ଟାଇମ୍ରେ ବହୁତ ପ୍ରଫିଟ୍ ହେବ। ଠିକ୍ ଅଛି? ହଁ, ଆଉ ଗୋଟେ କଥା କହିବି, ସେୟାର ମାର୍କେଟ ଆପଣ ପଶିଲେ ମାନେ ଷ୍ଟାର୍ଟ କରିବେ ମ୍ୟୁଚୁଆଲ୍ ଫଣ୍ଡରୁ। ଠିକ୍ ଅଛି? ଫାଷ୍ଟ ମ୍ୟୁଚୁଆଲ୍ ଫଣ୍ଡ। ମ୍ୟୁଚୁଆଲ୍ ଫଣ୍ଡ, ସିଏ ବି ଇକ୍ୱିଟି ମ୍ୟୁଚୁଆଲ୍ ଫଣ୍ଡ। ଠିକ୍ ଅଛି? ଇକ୍ୱିଟି ମ୍ୟୁଚୁଆଲ୍ ଫଣ୍ଡ ପରେ ଲିକ୍ୱିଡ଼ିଟି ମ୍ୟୁଚୁଆଲ୍ ଫଣ୍ଡ, ଦେନ୍ ତାପରେ ଆସିବ ଡେପ୍ଟ ଫଣ୍ଡ। ସିଏ ବି ମ୍ୟୁଚୁଆଲ୍ ଫଣ୍ଡ ହିଁ ଅଟେ। ଠିକ୍ ଅଛି? ତାପରେ ଆସିବ ଗୋଲ୍ଡ ଇଟିଏଫ୍, ତାପରେ ଆସିବ ସିଲଭର ଇଟିଏଫ୍, ତାପରେ ଆପଣ ସେୟାର୍ସକୁ ଯିବେ, ଇକ୍ୱିଟି ପରଚେଜ୍ କରିବେ। ଠିକ୍ ଅଛି? ଏଇଭଳି ବହୁତ ଗୁଡ଼ିଏ ଟାଇପ୍ ଅଛି। ଆପଣ ଅଳ୍ପ କିଛି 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 ଇନଭେଷ୍ଟମେଣ୍ଟ କରନ୍ତୁ। ସବୁଥିରୁ ଅଳ୍ପ କିଛି କିଛି ରିଟର୍ଣ୍ଣ ଆସିବ। ଆପଣଙ୍କର ମନ୍ଥଲି ଇନକମ୍ ଭଲ ଆସିବ, ତାପରେ ଡିଭିଡେଣ୍ଡ ଆସିବ। ଏସ୍ଆଇପି କଲେ ଏସ୍ଡବ୍ଲ୍ୟୁ ବି ଜେନେରେଟ୍ ହେବ। ସେଥିରେ one type of salary fix amount ବି ଆପଣଙ୍କ ପାଖକୁ ଆସିପାରିବ ଆଉ ସେଇଟା ଲଙ୍ଗ୍ ଟାଇମ୍ରେ 20-25 ବର୍ଷ ଇନଭେଷ୍ଟମେଣ୍ଟ କଲା ପରେ। ଠିକ୍ ଅଛି? ଏଇଟା ହେଉଛି ଇନଭେଷ୍ଟମେଣ୍ଟ। ଆପଣ ଏଇଭଳି ଭାବରେ ଇନଭେଷ୍ଟମେଣ୍ଟ କରିଦେଲେ ସେଥିରୁ ଗୋଟେ ସୋର୍ସ ଅଫ୍ ଇନକମ୍ ଆସୁଛି, ପାସିଭ୍ ଇନକମ୍, ଯେଉଁଟାକି ବସି ବସି ଆପଣ ରାତିରେ ଶୋଇଥିଲା ଅବସ୍ଥାରେ ମଧ୍ୟ ଇନକମ୍ ଆସିବ। ଠିକ୍ ଅଛି? ତାପରେ ଜବ୍ କଲେ କିଛି ଆପଣ ଜବ୍ ପାଇଁ ଯେତିକି ଆପଣଙ୍କର ଇନଭେଷ୍ଟମେଣ୍ଟ ଦରକାର ସେତକ ରଖିଲେ, ଏମର୍ଜେନ୍ସି ଫଣ୍ଡ ରଖିଲେ, ତାପରେ ଫ୍ୟାମିଲି ଏମର୍ଜେନ୍ସି ଫଣ୍ଡ ଗୋଟେ ରଖିଲେ, ମେଡ଼ିକାଲରେ ଆପଣ କିଛି ଏମର୍ଜେନ୍ସି ନ ଆସୁ ସେଥିପାଇଁ ଆପଣ ଗୋଟେ ଯେଉଁଟାକି କହନ୍ତି ଆମର କ'ଣ ସେଟାକୁ, ଯେମିତିକି ଆପଣ ଟର୍ମ ଇନ୍ସୁରାନ୍ସ ବଗେରା କରେଇଦେଲେ। ଠିକ୍ ଅଛି? ତେଣୁ ସିଏ କଲା ଆପଣଙ୍କର ସେସବୁ ଜିନିଷ ଉପରେ କୌଣସି ରହିଲାନି, ଆଉ ଟେନସନ୍ ରହିଲାନି। ତାପରେ ଆପଣ ବିଜନେସ୍ ଆଡ଼କୁ ଆଗ ପାଦ ବଢ଼େଇ ପାରିବେ ଆଉ ଆଗକୁ ଯାଇପାରିବେ। କାହିଁକି ମୁଁ କଥା କହିଲି କି ବିଜନେସ୍ ପୂର୍ବରୁ ଇନଭେଷ୍ଟମେଣ୍ଟଟା ବହୁତ ଜରୁରୀ? ଇନଭେଷ୍ଟମେଣ୍ଟ ଏଥିପାଇଁ ଜରୁରୀ, କାହିଁକିନା ଆପଣ ଯଦି ଜବ୍ ଛାଡ଼ିଦେଲେ, ଜବ୍ ଛାଡ଼ିଦେଲେ ଆପଣଙ୍କର ସୋର୍ସ ଅଫ୍ ଇନକମ୍ କିଛି ନାହିଁ। ଆଉ ବିଜନେସ୍ ଏମିତି ଗୋଟେ ଜିନିଷ, ସେଇଟା ସାଙ୍ଗେ ସାଙ୍ଗେ ଚାଲେନି। ବିଜନେସ୍ ଆପଣ ଷ୍ଟାର୍ଟ କଲେ, ବିଜନେସ୍ ଷ୍ଟାର୍ଟ କରିବାର କିଛି ଦିନ ପରେ, ହେଇପାରେ 6 ମାସ, ହେଇପାରେ ବର୍ଷେ, ହେଇପାରେ 2 ବର୍ଷ କିମ୍ବା 5 ବର୍ଷ ପରେ ଆପଣଙ୍କ ବିଜନେସ୍ ରନ୍ କଲା, ତାପରେ ଆପଣ ଇନକମ୍ କରିବା ଷ୍ଟାର୍ଟ କଲେ, ତ ସେଇ ଯେଉଁ ପିରିୟଡ଼ଟା ରହିଲା ମଝିରେ ଗ୍ୟାପ୍ ପିରିୟଡ଼ଟା, ସେଇଟା ଆପଣ କେମିତି ମ୍ୟାନେଜ୍ କରିବେ? ଏଇଭଳି ଭାବରେ ମ୍ୟାନେଜ୍ କରିପାରିବେ। ଯଦି ଆପଣଙ୍କର ପ୍ୟାସିଭ୍ ଇନକମ୍ ଆସୁଛି, ଆପଣ ଶୋଇ ଶୋଇ ମଧ୍ୟ ଆପଣଙ୍କ ପାଖକୁ ପଇସା ଆସୁଛି, ଆପଣଙ୍କର ଫ୍ୟାମିଲି ୱିଦାଉଟ୍ ଟେନସନ୍ରେ ଚଳୁଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ, ଆପଣ ଫ୍ରେଣ୍ଡ ସର୍କଲ୍ରେ ସମସ୍ତଙ୍କୁ ଜଣାଇବେ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ। ତ ଆଜି ପାଇଁ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓରେ। Thank you.